ବିଜୁ ଜନତା ଦଳର ନେତାମାନେ ପ୍ରାୟତଃ ଗୋଟିଏ ଆଲିଗେସନ୍ ଆଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ଏବଂ କେନ୍ଦ୍ରୀୟ ୟୁନିଟ୍ ଭିତରେ ତାଳମେଳ ଠିକ୍ ରହୁନାହିଁ। ରାଜ୍ୟ ୟୁନିଟ୍ ଯାହା ଚାହୁଁଛି, କେନ୍ଦ୍ର ୟୁନିଟ୍ ତାହା ଚାହୁଁନାହିଁ। ଧାରାବାହିକ ଭାବେ ଏହିଭଳି ପ୍ରଚାର ପ୍ରସାର କରିଆସିଛି ବିଜୁ ଜନତା ଦଳର ନେତାମାନେ। ଗତକାଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନନୀୟ ଜଗତ ପ୍ରକାଶ ନଡ୍ଡା ଜୀ ବ୍ରହ୍ମପୁର ଆସିଥିଲେ। ଆ ପୂର୍ବରୁ ଆମର ଗୃହମନ୍ତ୍ରୀ ଅମିତ ଶାହା ଜୀ ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ଗତକାଲି ଆମର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ ଜୀ ମଧ୍ୟ, ଯାହା ପୂର୍ବରୁ ଓଡ଼ିଶା ୟୁନିଟି ଦାବି ରଖିଥିଲା ଯେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଇଏ ବିପଦରେ ଅଛି, ଆକୁ ଆମକୁ ସୁରକ୍ଷା ଦେବାକୁ ହେବ। ଏବଂ ସମାନ କଥା ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଓ ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ଚାହିଁଲୁ। ଗତକାଲି ଆମର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦୀ ମଧ୍ୟ ତା ଉପରେ ମୋହର ମାରିଛନ୍ତି। ତେଣୁକରି ବିଜୁ ଜନତା ଦଳ ଆଉ ଏଭଳି ଟିପ୍ପଣୀ ନ ଦେଉ, ସେଥିରୁ ବିରତ ରହୁ। ଦ୍ୱିତୀୟ କଥା ହେଉଛି ପାର୍ଟି ୱିଥ୍ ଡିଫରେନ୍ସ ଏବଂ ରାଜ୍ୟ ୟୁନିଟି। ଗତକାଲି ଆମର ବ୍ରହ୍ମପୁର ସଭାରେ ସେଠାକାର ଯିଏ ବିଜୁ ଜନତା ଦଳର ଏବେ ହୋଇଛନ୍ତି ଲୋକସଭା ପ୍ରାର୍ଥୀ, ସେ ବଡ଼ ଆଲିଗେସନ୍ ଆଣିଛନ୍ତି ଯେ ନିର୍ଦ୍ଦିଷ୍ଟ ନେତା ଯିଏ ଆମର ହୋଇଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କ ପାଖରେ କ'ଣ ପାଇଁ ସିଟ୍ ସେୟାର କଲେ, ସିଏ କିଏ କେଉଁ ଦଳରେ ମିଶିବ, କେଉଁ ଦଳରୁ ପ୍ରାର୍ଥୀ ହେବ। କିଛି ଦିନ ଧରି ଦୀର୍ଘ 2-3 ନିର୍ବାଚନ ପୂର୍ବରୁ ଆପଣ ଯଦି ଦେଖିବେ, 9 ବିଶେଷ କରି 14 ଇଏ ବିଜୁ ଜନତା ଦଳ ରାଜ୍ୟବାସୀକି ଶିଖେଇଛି କେମିତି ଏ ଦଳରୁ ସେ ଦଳକୁ ନେଇକି ଟିକେଟ୍ ଦିଆଯାଏ, ସେ ଦଳରୁ ସେ ଦଳକୁ ନେଇକି ଟିକେଟ୍ ଦିଆଯାଏ। ଆର ଗୋଟିଏ ମାତ୍ର ଜ୍ୱଳନ୍ତ ଉଦାହରଣ କହିବେ, ହଜାର ହଜାର ନେତା ଆସିଛନ୍ତି ଯାଇଛନ୍ତି, କିନ୍ତୁ ଯିଏ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ଭୂପିନ୍ଦର ସିଂ 9-14, ସେ ଭୂପିନ୍ଦର ସିଂ ଦେଖିଲେ 2014 ବିଜୁ ଜନତା ଦଳର ପ୍ରାର୍ଥୀ, ଏକଥା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତେଣୁକରି ବିଜୁ ଜନତା ଦଳ ନିଜ ଆଇନାରେ ନିଜେ ଦେଖିବା ଉଚିତ, ସେ କ'ଣ ଆଲିଗେସନ୍ ଆଣିଲେ, ଯେ ଆଲିଗେସନ୍ ଆଣିଲେ ବିଜୁ ଜନତା ଦଳ ସମସ୍ତଙ୍କର ସାର୍ଟିଫିକେଟ୍ ଦେଉଛି, ସେ ପ୍ରଦୀପ ପାଣିଗ୍ରାହୀ ହୋଇଥାନ୍ତୁ କି ଅନ୍ୟ ଯେକୌଣସି ନେତା ହୋଇଥାନ୍ତୁ, ବିଜୁ ଜନତା ଦଳ ଯାହାକୁ କହିଲା ସିଏ ଜନବିରୋଧୀ, ଲୋକଙ୍କ ଚକ୍ଷୁରେ ସିଏ ହେଉଛି ଜନବିରୋଧୀ। ବିଜୁ ଜନତା ଦଳ ଯାହାକୁ ସାର୍ଟିଫିକେଟ୍ ଦେଲା ଏଇ ହେଉଛି ଜନବାଦୀ, ସିଏ ହେଉଛି ଜନବାଦୀ। ଇଏ ମୁଁ ଭାବୁଛି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଏହା ନିଜେ ହୃଦୟଙ୍ଗମ କରିଛନ୍ତି। ଯଦି ତାଙ୍କର ସସାହସ ଥିଲା, ଯଦି ସିଏ ନିଜକୁ ଓଡ଼ିଆ ଅସ୍ମିତାରୁ ବାହାରି ଯାଇକି ବର୍ତ୍ତମାନ ଓଡ଼ିଆ ଅସ୍ମିତାର ସଂଜ୍ଞା ନିରୂପଣ କରୁଛନ୍ତି, ଯଦି ସିଏ ଜନବିରୋଧୀ ଏବଂ ଜନବାଦୀର ସଂଜ୍ଞା ନିରୂପଣ କରୁଛନ୍ତି, ତାହେଲେ ଯେଉଁଦିନ ପ୍ରଦୀପ ପାଣିଗ୍ରାହୀ ମିଶିଥିଲେ ବିଜୁ ଆମର ଭାରତୀୟ ଜନତା ପାର୍ଟିରେ, ସେହିଦିନ ତାଙ୍କୁ କିଏ ସ୍ୱାଗତ କରିଥିଲା? ତାଙ୍କୁ ସ୍ୱାଗତ କରିଥିଲେ ବର୍ତ୍ତମାନର ବିଜୁ ଜନତା ଦଳର ବ୍ରହ୍ମପୁରର ସାଂସଦ ପ୍ରାର୍ଥୀ ତାଙ୍କୁ ସ୍ୱାଗତ କରୁଥିଲେ, ତାହେଲେ ପ୍ରାର୍ଥୀ ହିସାବରେ ତାଙ୍କୁ ଯେତେବେଳେ ସ୍ୱାଗତ କଲେ, କାହିଁ ସେତେବେଳେ ତ ସିଏ ରିଭୋଲ୍ଟ କରିପାରିଥାନ୍ତେ, ସେତେବେଳେ ସିଏ କହିପାରିଥାନ୍ତେ ଇଏ ହେଉଛନ୍ତି ଜନବିରୋଧୀ ନେତା, ସେତେବେଳେ ତ କହିପାରିନଥିଲେ। ତେଣୁକରି ବର୍ତ୍ତମାନ ତାଙ୍କର କ'ଣ ହେଇଛି, ସିଏ ନିଜେ ନିଜକୁ ମିରରରେ ଦେଖିବା ଉଚିତ ଯେ ମୁଁ ସେତେବେଳେ ଯେଉଁଟା ଯାହାକୁ ସ୍ୱାଗତ କରିଥିଲି ଆଜି ମୋତେ ତାଙ୍କ ବିରୁଦ୍ଧରେ କହିବାକୁ ପଡ଼ୁଛି, ତାହେଲେ କିଏ ଭୁଲ? ଅତୀତରେ ତ ବହୁତ କଥା କହିଛନ୍ତି ଭୃଗୁବାବୁ, ସିଏ ବି 23 ଧରିକି ଥିଲେ ଦଳରେ, ସେଥିପାଇଁ ତାଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ସିଏ କ'ଣ କ'ଣ ଅତୀତରେ ସବୁ କହିଛନ୍ତି, ଅତୀତରେ ବି ସେ ଭୃଗୁବାବୁ ବି ଏସବୁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ପ୍ରେସ୍ ରିଲିଜ୍ ଦେଖିଛନ୍ତି ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଓହରି ଯିବା ଉଚିତ ଭୃଗୁବକ୍ସି ପାତ୍ର, ଇଏ ତ ସିଏ ନିଜେ ତାଙ୍କର ତ ଥିଲା, ସେଇ ତ ନିଜେ କହିଛନ୍ତି ରାଜ୍ୟ ଶାସନ ବ୍ୟବସ୍ଥାକୁ ଚଳାଉଛି କିଏ, ରାଜ୍ୟବାସୀଙ୍କ ମନ ଭିତରେ ଏହା ଏବେ ପ୍ରମୁଖ ପ୍ରଶ୍ନ ହୋଇ ରହିଯାଇଛି। ସେଇ ତ ନିଜେ କହିଛନ୍ତି ଜଣେ କ୍ୟାବିନେଟ୍ ସହଯୋଗୀ ହରାଇଥିବା ରାଜ୍ୟ ସରକାର କ୍ୟାବିନେଟ୍ରେ ଶୋକ ପ୍ରକାଶ ନ କରିପାରିବା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ, ସେ କଥା କାହାକୁ କହିଛନ୍ତି?
ଏବେ ଯିଏ ଯେଉଁ ନେତା ଅଛନ୍ତି ସେ ସେଇଆ କହିଛନ୍ତି ତାଙ୍କ ଦଳ ନେତା, ଆହୁରି କହିଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ 4.5 କୋଟି ଲୋକ ଓଡ଼ିଶାବାସୀଙ୍କ ଆସ୍ଥା ମୁଖ୍ୟମନ୍ତ୍ରୀଙ୍କ ଉପରୁ ତୁଟି ଯାଇଛି। ଇଏ ତ ଭୃଗୁବାବୁଙ୍କର ନିଜସ୍ୱ ଭର୍ସନ। ଠିକ ଅଛି, ସିଏ ବର୍ତ୍ତମାନ ଗୋଟିଏ ଦଳରେ ଯାଇଛନ୍ତି, ଦଳରେ ନିର୍ବାଚନ ପ୍ରଚାର କରନ୍ତୁ। ଇଭିନ୍ ଆମ ଦଳରୁ ଅନ୍ୟ ନେତା ନେତ୍ରୀ ଯେଉଁମାନେ ଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ। ସେମାନେ କ୍ୟାଣ୍ଡିଡେଟ୍ ହେବାରେ ଆମର କାହାର ଅସୁବିଧା ହେବ ନାହିଁ। ମୁଁ କହିସାରିଛି, ଏ ଫାଉଣ୍ଡେସନ ବିଜୁ ଜନତା ଦଳ ପକାଇଛି ଯେତେବେଳେ ଭୂପିନ୍ଦର ସିଂଙ୍କୁ ନେଇଥିଲା। କିନ୍ତୁ ବିଜୁ ଜନତା ଦଳ ଯେଉଁ ସାର୍ଟିଫିକେଟ୍ ବାଣ୍ଟୁଛି ଜନବିରୋଧୀ ଆଉ ଜନସପକ୍ଷବାଦୀ, ବିଜୁ ଜନତା ଦଳ ଆଗେ ନିଜେ କହୁ। ଆଜି ତ ମୁଁ ଆସିଲା ବେଳେ ଟେଲିଭିଜନ ଚ୍ୟାନେଲରେ ଦେଖୁଥିଲି 15,000 ଲୋକଙ୍କୁ ଧରିକି ସତ୍ୟବାଦୀରୁ ଯାଇଛନ୍ତି ନୋମିନେସନ କରିବା ପାଇଁ। ସତ୍ୟବାଦୀର କିଏ ନା ବିଜୁ ଜନତା ଦଳର ତଥାକଥିତ କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିପାରିବ। ବିଜୁ ଜନତା ଦଳ ସଞ୍ଜୟ ଦାସବର୍ମା କ'ଣ କହିଥିଲେ ଯେ ଏଠି ଯେଉଁମାନେ ଶାସନ କରୁଛନ୍ତି ଏମାନେ ଇଂରେଜମାନଙ୍କଠୁ ଭୟଙ୍କର। ତାହେଲେ ଆଜି ଯେତେବେଳେ ସେ ନୋମିନେସନ କରୁଛନ୍ତି ସଞ୍ଜୟ ଦାସବର୍ମା, ସେଇଠି ସେ କହନ୍ତୁ କେଉଁମାନେ ଇଂରେଜ ଥିଲେ, କେଉଁମାନେ ରାଜ୍ୟକୁ ଲୁଟୁଛନ୍ତି ଆଉ କେଉଁମାନେ ଭୟଙ୍କର, କହିବା ଉଚିତ କି ନାହିଁ? ତାହେଲେ ସ୍ପଷ୍ଟ କରନ୍ତୁ, ସଞ୍ଜୟ ଦାସବର୍ମା ଯିଏକୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ। ଓଡ଼ିଶାରେ କେଉଁମାନେ ଜନସପକ୍ଷବାଦୀ, କେଉଁମାନେ ଜନବିପକ୍ଷବାଦୀ? ଶ୍ରୀକାନ୍ତ ସାହୁ କ'ଣ ଇଏ ହେଉଛନ୍ତି? ଶ୍ରୀକାନ୍ତ ସାହୁଙ୍କ ନାଁରେ ଆଲିଗେସନ୍ ନଥିଲା, ଇଏ ଜନବିରୋଧୀ ନଥିଲେ। ଅରୁଣ ସାହୁଙ୍କ ନାଁରେ ଆଲିଗେସନ୍ ନଥିଲା, ଇଏ ଜନବିରୋଧୀ ନଥିଲେ। କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ନାଁରେ ଆଲିଗେସନ୍ ନଥିଲା, ଇଏ ଜନବିରୋଧୀ ନଥିଲେ। ପ୍ରତାପ ଜେନାଙ୍କ ନାଁରେ ଆଲିଗେସନ୍ ନଥିଲା, ଇଏ ଜନବିରୋଧୀ ନଥିଲେ। ସମୀର ଦାସଙ୍କ ନାଁରେ ଆଲିଗେସନ୍ ନଥିଲା, ଇଏ ଜନବିରୋଧୀ ନଥିଲେ। ଯେଉଁମାନେ ଚିଟ୍ଫଣ୍ଡରେ ତଥାକଥିତ ଚିଟ୍ଫଣ୍ଡରେ ବାପାମାନେ ଜେଲ୍ରେ ଅଛନ୍ତି, ପୁଅମାନଙ୍କୁ ଟିକେଟ୍ ଦିଆଯାଇଛି, ସେମାନେ କ'ଣ ଜନବିରୋଧୀ ନୁହନ୍ତି? ଏକଥା ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିବା ଉଚିତ ଯେ ରାଜ୍ୟବାସୀଙ୍କ ପାଖରେ କିଏ ଜନବିରୋଧୀ ଏବଂ କିଏ ଜନସପକ୍ଷବାଦୀ ନେତା।